ଆମେ ଝାରସୁଗୁଡ଼ାର ସର୍ବାହାନର ଏକ ନମ୍ବର ୱାର୍ଡରେ ରହିଛୁ। ଇଏ ୱାର୍ଡ ହେଉଛି ସ୍ୱର୍ଗତ ନବଦାସଙ୍କ ନିଜ ୱାର୍ଡ। ଏଠି ସ୍ୱର୍ଗତ ନବଦାସଙ୍କ ବାସଭବନ ରହିଛି। ଯେ ବାସ୍ତବରେ ଏ ୱାର୍ଡର ମୌଳିକ ସମସ୍ୟା କ'ଣ ସେ ସମ୍ପର୍କରେ ଜାଣିବା। ଯେତେବେଳେ ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଇଏ ଏକ ନମ୍ବର ୱାର୍ଡରେ ଘର ଘର ବୁଲିକି ଭୋଟ ଭିକ୍ଷା କରୁଛନ୍ତି ଏବଂ ତାଙ୍କର ସମର୍ଥକମାନଙ୍କୁ ଆମେ ପ୍ରତିକ୍ରିୟା ନେବା। ଇଏ ହେଉଛି ତାଙ୍କର ସମର୍ଥକମାନେ ଯେ କେତେ ବିକାଶ ହୋଇଛି। ଯେ ମ୍ୟାଡାମ୍ ଆପଣଙ୍କ ନାଁ କ'ଣ? ଆପଣଙ୍କର କେତେ ନମ୍ବର? ସଙ୍ଗୀତା ସୋନା, ଏକ ନମ୍ବର ୱାର୍ଡ। ଏଠି କ'ଣ କ'ଣ ସରକାରୀ ସହାୟତା ପାଇଛନ୍ତି? ଆମେ କିଛି ପାଇନି, କିଛି ପାଇନି, ଆମର କିଛି ବ୍ୟବସ୍ଥା ନାହିଁ। କ'ଣ ସରକାରୀ ସହାୟତା ପାଇବା କଥା ଯାହା ପାଇନାହାନ୍ତି? ଆମର ଭଡ଼ା ଘର ରହୁଛୁ ରେଲୱେ ଜାଗାରେ, ଆଉ କିଛି ଆମର ନାହିଁ। ଏକ ନମ୍ବର ୱାର୍ଡ ଭଡ଼ା ଘରେ ରହୁଛନ୍ତି, ନିଜର ଘର ଦ୍ୱାରା ନାହିଁ, ନିଜର ଘର ବର୍ଷ ହେଲା ଏଠି ରୁହନ୍ତି। ଆମର ହେଇଗଲା ପୁରା। ମ୍ୟାଡାମ୍ ସରକାରୀ ସହାୟତା ସବୁ କ'ଣ ପାଇଛନ୍ତି? କିଛି ପାଇନି। କେତେ ବର୍ଷ ଲାଗି ୱାର୍ଡରେ ରୁହନ୍ତି? ପାଠ ହେଇଗଲାନ ଆମର, ବହୁତ ପାଠ ପଲେଇ ଗଲେ। ନାଇଁ ଖାଲି ଘରର ଅସୁବିଧା, ଆଉ କିଛି ଅସୁବିଧା ନାହିଁ। ଅସୁବିଧା ଅଛି ଜମି ପଟ୍ଟା ମିଳେ କିଛି ନାହିଁ, ଖାଲି ପାଠ ପାଠ। ଆମେ ବୁଢ଼ୀ ହେଲୁନ, ଭତ୍ତା ଫେଲେ ପାଇବା, ଆଉ ଭତ୍ତା ଲିଖାଲେ ବଳୁଛନ୍, ତମକୁ ନାଇଁ ମିଳେ। ବୟସ ହେଲା କେତେ? ବୟସ ବୟସ କିଏ ଜାଣିବା? ବୁଢ଼ୀ ହେଲୁ, ତାଙ୍କ ମୁଣ୍ଡ ପଡ଼ିଲାନ, ଘର ନାହିଁ। ମନ୍ତ୍ରୀଙ୍କ ମନ୍ତ୍ରୀଙ୍କ ୱାର ମନ୍ତ୍ରୀଙ୍କ ୱାର ଏଇଟା କ'ଣ ପାଇଛନ୍ତି? ମନ୍ତ୍ରୀ କିଛି ଦେଇଥିଲା ଆଗରୁ? ନାଇଁ ନାଇଁ ନାଇଁ, କିଛି ନାଇଁ, କିଛି ନାଇଁ ଦେଇ। ବାପା ଗଲା, ମା ଗଲା, ଆଇ ଗଲା, ଅଜା ଗଲା, ସବେ ଗଲି। ମୁଇଁ ବୁଢ଼ୀ ଅଛି, ବୟସ ହେଲାନି, ଭତ୍ତା ବି ପାଇନି। ନାଇଁ ବୁଢା ବୁଢ଼ୀ ଆମେ ଘର ଖଣ୍ଡ ପାଇ ତ ଘର ନାହିଁ, ଘର ନାହିଁ, ଦୁଆର ନାହିଁ, ଭୁଆ ଘରେ କିଛି ଅସୁବିଧା ନାହିଁ, ଏନ୍ତା ଝୁପଡି ଘରେ ଅଛି। ଏବେ ଇଲେକ୍ସନ ଆଇଛି, ନେତା ଆଉଛନ୍ତି, ମାଗୁଛନ୍ତି ଘର ଖଣ୍ଡ ଦିଅ, ଦିଅ ବୋଲୁଛୁ ଘର ନବ ନବଜାତା ଝିଅ ଘର ଦେବେ ବିଶ୍ୱାସ ଅଛି ତ? ଯିଏ ଦେଲେ ଭଲ ହେ ବାବୁ କହ, କିଏ ଦବ ବୋଲି ଭାବୁଛ? ବିଜେପି ନା ବିଜେଡି ଦବ? ଦେଖୁଛନ୍ତି ଆପଣ, ଇଏ ଯୋଉ ଯେତେବେଳେ ଏକ ନମ୍ବର ୱାର୍ଡରେ ଯେତେବେଳେ ଟଙ୍କଧର ତ୍ରିପାଠୀଙ୍କର ପ୍ରଚାର ଚାଲିଛି, ଏଠି ଯୋଉ ତାଙ୍କର ସମର୍ଥକ ମାନେ ଯୋଗ ଦେଇଛନ୍ତି, ତାଙ୍କର ଅଭିଯୋଗ ହେଉଛି ଯେ ଇଏ ମନ୍ତ୍ରୀଙ୍କ ୱାର୍ଡ, ଏଠି ବାସ୍ତବରେ ଯେ ଆମେ ପକ୍କା ଘର ଖଣ୍ଡେ ପାଇଲୁନୁ, ଜମି ପଟ୍ଟା ଖଣ୍ଡେ ପାଇନାହୁଁ। ଦୁଃଖ ବିଡ଼ମ୍ବନାର କଥା ଯେ ଏଠି ମନ୍ତ୍ରୀ ରହି ମଧ୍ୟ କାହିଁକି ଲୋକେ ଶୈଳିକ ସମସ୍ୟାରୁ ବଞ୍ଚିତ ହେଲେ? ଇଏ ପ୍ରଶ୍ନ ଏବେ ଝାରସୁଗୁଡ଼ାବାସୀଙ୍କ ମନରେ ବଡ଼ କଥା ସୃଷ୍ଟି ହେଉଛି। ବିକାଶ କାହିଁକି ଆଜି ଅପହଞ୍ଚ ପାଲଟୁଛି? ଏଠି କାହିଁକି ପ୍ରତିଶ୍ରୁତି ଦେଇ ପ୍ରତାରିତ କରିଛନ୍ତି ସରକାର? ୟାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଯେ ସରକାର ଶାସକ ଦଳ କରିଛି କ'ଣ? ଆଜ୍ଞା, ଆମେ ସ୍ଥାନୀୟ ଭୋଟର ମାନଙ୍କୁ ବୁଝୁଥିଲୁ, ତାଙ୍କର ଅଭିଯୋଗ କି ଘର ଖଣ୍ଡେ ନାହିଁ, ଜମି ପଟା ଖଣ୍ଡେ ମିଳିନି, କିନ୍ତୁ ମନ୍ତ୍ରୀଙ୍କ ୱାର୍ଡ ହେଇଛି। ଆଜ୍ଞା, ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଏ ୱାର୍ଡରେ ଆଜି ବି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ସରକାର 2018 ମସିହାରେ ଭୁଆଁ ବୁଲେଇବା ପାଇଁ, ଜମି ପାଇବା ପାଇଁ ଯୋଗ୍ୟ କହିକି ଗୋଟେ ଯୋଗ୍ୟତା ପତ୍ର ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଜମି ଦେଲେ ନାହିଁ। ଯାହାଫଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଘର ପଠାଉଛନ୍ତି, ସେ ଘର ବି ଆଜି ଲୋକଙ୍କୁ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଜି ଏଠି ଝାରସୁଗୁଡ଼ା ସହରରେ ଆପଣ ନାଳ କୁହନ୍ତୁ, ଏବେ ମୋତେ ଜଣେ ମା ଦେଖାଉଥିଲେ, ଦେଖନ୍ତୁ ଆମର ନାଳର ଅବସ୍ଥା କିଭଳି ହୋଇଛି, ନା ଲାଇଟ୍ ଅଛି, ନା ନାଳ ଅଛି। ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ତାଙ୍କୁ ରାସନ କାର୍ଡ଼ ମିଳୁନାହିଁ। ଆଉ ତ ଆଉ ଝାରସୁଗୁଡ଼ାକୁ ଶିକ୍ଷାରୁ ବଞ୍ଚିତ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଯୋଜନା ପ୍ରସ୍ତୁତ କରିଛନ୍ତି, ଏଠି ଖଣ୍ଡେ ସରକାରୀ କଲେଜ ଦେଇପାରିଲେ ନାହିଁ। ନିଶ୍ଚିତ ଭାବରେ ଇଏ ଦୁଃଖ ଆଉ ବିଡ଼ମ୍ବନାର କଥା ଯେ ଦୀର୍ଘ 23 ବର୍ଷ ଧରି ଗୋଟିଏ ନିର୍ଦ୍ଦିଷ୍ଟ ସରକାର ଯେ ଏଠି ଶାସନ କରୁଥିଲେ ସୁଦ୍ଧା, ଯେ ଖୋଦ ସ୍ୱର୍ଗତ ନବଦାସଙ୍କ ନିଜ ୱାର୍ଡରେ ଆଜି ବି ବିକାଶ ବଞ୍ଚିନି, ଆଜି ଲୋକଟିଏ ଜମି ପାଇଁ ଅପେକ୍ଷା କରିଥିଲେ ସୁଦ୍ଧା ଜମି ଖଣ୍ଡେ ସରକାର ଯୋଗାଇ ଦେଇନାହାନ୍ତି। ଦୁଃଖ ବିଡ଼ମ୍ବନାର କଥା, ବିକାଶ କେଉଁଠି ହୋଇଛି? ଇଏ ପ୍ରଶ୍ନ ଝାରସୁଗୁଡ଼ାବାସୀଙ୍କର। ଝାରସୁଗୁଡ଼ା ସର୍ବାହାଲରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।